କୌଣସି କଥା କିଛି ସେ ସ୍ପଷ୍ଟ ଭାବରେ କହିଲେନି। ଭୁବନେଶ୍ୱରରୁ ରେକର୍ଡ଼ ହୋଇଥିବା ଗୋଟିଏ ସ୍ପିଚ୍କୁ ସେ କେବଳ ଏଠି ବଜାଇଦେଲେ ଏବଂ ଆଜି ବିଧାନସଭାରେ ବି ଗୁଣ୍ଡଗୋଳ ହୋଇଛି। ଆପଣ ଜାଣୁଥିବେ ବିଧାନସଭାରେ କେହି ନାହାନ୍ତି, ଆଜି ଆପ୍ରୋପ୍ରିଏସନ୍ସ ବିଲ୍ ବିଧାନସଭାରେ ବି କେହି ନାହାନ୍ତି, ସବୁ ମନ୍ତ୍ରୀ ଆସିକରି ଏଠି ବସିଛନ୍ତି। ଆଉ ପଦମପୁର ସମସ୍ୟା ଖାଲି ସେଇଟା ନୁହେଁ, ପଦମପୁରରେ ଜିଲ୍ଲା ଘୋଷଣାର କଥା ସେ କିଛି ସ୍ପଷ୍ଟ କଲେ ନାହିଁ। ତାପରେ ଇନପୁଟ ସବସିଡ଼ି, କ'ଣ ପାଇଁ ବୀମା ବିଳମ୍ବ ହେଲା, ଆଜି ବୀମା ସେ ଆଚ୍ଛା ଆଉ ଗୋଟେ କଥା କହୁଛି, ମରୁଡ଼ି ଘୋଷଣା ହୋଇନଥିବ, ଇନପୁଟ ସବସିଡ଼ି କେମିତି ମିଳିବ ମୁଁ ତ ବୁଝିପାରୁନି। ଯେଉଁ ଦିନଠୁ ଇନପୁଟ ସବସିଡ଼ି ହେବ ସେଦିନଠୁ ମରୁଡ଼ି ଘୋଷଣା ହୋଇଥିବାର ଆବଶ୍ୟକତା ରହିଛି, କିନ୍ତୁ ବିନା ମରୁଡ଼ି ଘୋଷଣାରେ ଇନପୁଟ ସବସିଡ଼ି କୁଆଡ଼ୁ ଆଇବ ମୁଁ ତ ବୁଝିପାରୁନାହିଁ। ତ ଏଇଟା ନବୀନ ବାବୁ କେବଳ ଖେଳିବାର ଜାଣନ୍ତି ଏବଂ ଡ୍ରାମା କରିକିରି ଲୋକଙ୍କୁ ଭୂଇଁବାର ଲାଗି ଜାଣନ୍ତି, ଏବଂ ତାଙ୍କୁ ଗୋଟେ ଭୁବନେଶ୍ୱରରେ ରେକର୍ଡ଼ କରିଦେଲା ସ୍ପିଚ୍ଟେ ଦେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ କ'ଣ କହିଥିଲେ ଯଦି ପଚାରିବେ ସେ ଭୁଲି ଯାଇଥିବେ, ତାଙ୍କର ମନେ ନଥିବ। ତ ଏଇ କଥାର କୌଣସି ଭାଲ୍ୟୁ ନାହିଁ, ତାଙ୍କର ଭାଷଣର କିଛି ଭାଲ୍ୟୁ ନାହିଁ, ତାଙ୍କର ଭାଷଣର କୌଣସି ପ୍ରଭାବ ତଳ ସ୍ତରରେ ପଡ଼ିବାର। ମୁଖ୍ୟତଃ ସମାଲୋଚନା କଲେ ସିଧାସଳଖ ଜିଏସ୍ଟି ପ୍ରସଙ୍ଗରେ ରାଜ୍ୟ ସରକାର କଲେ ରେଳ ଲାଇନ୍, ଆଜ୍ଞା ଜିଏସ୍ଟି ଏଇଟା ଗୋଟେ ଫେଡ଼େରାଲ୍ ଷ୍ଟ୍ରକ୍ଚର୍ ଗଭର୍ଣ୍ଣମେଣ୍ଟ, ରାଜ୍ୟ ସରକାର କ'ଣ କରିବ, କେନ୍ଦ୍ର ସରକାର କ'ଣ କରିବ ଅତ୍ୟନ୍ତ ଭାବରେ। ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।